ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବେଆଇନ ଭାବରେ ସାର ଗଚ୍ଛିତ କରିଥିବା ସନ୍ଦେହରେ ସାର ଦୋକାନ ଉପରେ ଚଢ଼ାଉ। ସୁବର୍ଣ୍ଣପୁର ଜିଲ୍ଲା ତରଭାଠାରେ ଥିବା ମହେଶ ଅଗ୍ରୱାଲଙ୍କ ଦୋକାନରେ ଏହି ଚଢ଼ାଉ କରାଯାଇଥିବା ଜଣାଯାଇଛି। ତାଙ୍କ ଘର ନିକଟରେ ଥିବା ଗୋଦାମ ଗୃହ, ଦୋକାନ ଗୃହ ଏବଂ ହାଟପଦାସ୍ଥିତ ମସଜିଦ ପଛପଟେ ଥିବା ଗୋଦାମରେ ଏହି ଚଢ଼ାଉ କରାଯାଇଛି। ଏହି ତିନି ଗୋଟି ସ୍ଥାନରେ ବେଆଇନ ଭାବରେ ସାର ଗଚ୍ଛିତ ରହିଥିବା ନେଇ ସନ୍ଦେହ କରାଯାଉଛି। ଏହି ଚଢ଼ାଉ ବେଳେ ସୁବର୍ଣ୍ଣପୁର ଉପଜିଲ୍ଲାପାଳ ଇପ୍ସିତା ପ୍ରିୟଦର୍ଶନୀ ମିଶ୍ର, ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ମିଶ୍ର, ତରଭା ତହସିଲଦାର କୀର୍ତ୍ତିଚନ୍ଦ୍ର ପ୍ରଧାନ, ତରଭା ସହକାରୀ କୃଷି ଅଧିକାରୀ ନିରୁପମା ଗଣିକ ସାମିଲ ରହିଥିଲେ। ଏହି ଚଢ଼ାଉ ଆହୁରି ବହୁ ସମୟ ଧରି ଚାଲିବ ବୋଲି ତହସିଲଦାର ଶ୍ରୀ ପ୍ରଧାନ ସୂଚନା ପ୍ରଦାନ କରିଛନ୍ତି। ବେଆଇନ ସାର ଗଚ୍ଛିତ କରିଥିବା ନେଇ ମହେଶ ଅଗ୍ରୱାଲଙ୍କ ଦୋକାନ ଏବଂ ଗୋଦାମ ଗୃହରେ ଚଢ଼ାଉ ଚାଲିଛି। ଗୋଦାମରେ ଥିବା ରାସାୟନିକ ସାର ବସ୍ତା ଗୁଡ଼ିକ ଗଣତି କରୁଛି ଚଢ଼ାଉ ଟିମ୍। ବହୁ ଦିନ ଧରି ଜିଲ୍ଲା ପ୍ରଶାସନଙ୍କ ନଜର ତାଙ୍କ ଉପରେ ରହିଥିବା ବେଳେ ଆଜି ତାଙ୍କ ଦୋକାନ ଗୋଦାମରେ ଚଢ଼ାଉ ଚାଲିଥିବା ଜଣାଯାଇଛି।